শুনো ভଉଣୀ ଭଉଣୀ କୁଆଡେ ପଳେଇଲେ ଭଉଣୀ ପଳେଇ ଯାଉଛ କଣ ଏଠି କ୍ୟାମେରାଟା ନାଗି ତ ପଳେଇ ଯାଉଛ କିନ୍ତୁ ତମେ ଯେତେ ଜୋରେ କହୁଛ ମତେ ପୁରା ଜ୍ୱର ହେଇଯିବ। ଜ୍ୱର ହବନି ବୋଲି ଆମେ ଆସୁଛୁ କି ଜ୍ୱର ଫର ହବନି। ତମେ ଏଡେ ବଡ ପାଟିରେ କହୁଛ ଜ୍ୱର ହବନି। ଆଚ୍ଛା ଭଉଣୀ ଦୟାକରି କହିବେ ଆପଣଙ୍କର ନାମଟା କଣ? ମୋ ନା ପିଙ୍କି। ପିଙ୍କି ପିଙ୍କି ବନ୍ୟାରେ ବାତ୍ୟାରେ ତାଙ୍କର କଣ ହୋଇଥିଲା? ଉଡି ଯାଇଥିଲା କି ଆପଣଙ୍କର ଢିଙ୍କି? ନାଇଁ ଢିଙ୍କି ଫିଙ୍କି କିଛି ଉଡିନି, ମୋର କିଛି ଜିନିଷ ଭାଙ୍ଗି ଯାଇଥିଲା। ଭାଙ୍ଗି ଭଉଣୀଙ୍କର ଭାଙ୍ଗି ଯାଇଥିଲା କିଛିଟା ଜିନିଷ, ଆଉ ସେ ଜିନିଷରେ ବହୁତ କିଛି କ୍ଷତି ହୋଇଥିଲା। କଣ